नमस्कार प्राइम टाइम ओडिशा को स्वागत। प्रथमे देखिबा हेडलाइंस। राज्य में खाद्य सुरक्षार कार्यकारिता नहीं उठिला प्रश्न। फूड कमिशन को तागिद परे भी जातीय योजनार लक्ष लक्ष हिताधिकारी वंचित। विरोधी प्रश्न केमिति राज्य सरकार लागू करिवे निज योजना। केमिति नष्ट हेला एते परिमाणर सरकारी चावल। संबलपुर 2700 क्विंटल चावल फोपड़ा को नहीं उठिला प्रश्न। बीमा टंका हातेबाकु मिल मालिक कले कि एमिति चाल। ट्रक रे रुंधी होई मरीगले 60 रु अधिक बाछुरी। राज्य बाहर को बेआईन चालाण बेले खोर्धारे धरा पड़िला। कटक हाड़िया पठारे पोता हला मढ़। खसीगले गुरु बेपारी गाड़ी को एस्कॉर्ट देउथिबा सशस्त्र दुर्वृत्त। अंधविश्वास अंध गली मुकुली पारुनाहंती लोके आसी पारिले नि गुणिया। डाक्तरखाना रे फोन द्वारा साप कामुड़ा मृत लोकर झड़ाफुंका। निंबो डाळरे चालिला पाला। शेषरे गुणिया कहिले आउ नाही। एवं रागिंग नहीं राज्य सरकार कड़ा आभिमुख्य। सब् शिक्षानुष्ठान कमिटी गठन करने लगे निर्देश। आखि मारे भी एणिकी हेब कार्यानुष्ठान। जातीय खाद्य सुरक्षा योजना को 3 वर्ष बीतला। एजाए अनेक प्रकृत हिताधिकारी सामिल हो पारे। एवं प्राय 64,000 हिताधिकारी सामिल होना। प्राय 5 लक्ष हिताधिकारी राशन कार्ड पाई जहां को नहीं फूड कमिशन बारंबार जिलापाल तागिद करिछंती। एणे एथिप्रति नजर न दे राज्य सरकार नुआ योजना आरंभ करुथिबा कहि विरोधी सरकार को घेरिछंती। अक्टोबर 2 रु राज्य सरकार आरंभ करिवे निजस्व खाद्य सुरक्षा योजना। मार्च सुधा अधिक 25 लक्ष हिताधिकारी को सामिल करिवे। किंतु ए पर्यंत जातीय खाद्य सुरक्षा योजना रे सामिल होई परनहंती हिताधिकारी। एबे भी 63,746 हिताधिकारी आवेदन शुणाणी न हो पड़ रही। खोद फूड कमिशन बारंबार जिलापाल को चिठी लिखी तागिद कले भी समस्या रा समाधान होनी। फूड कमिशन को चिठी अनुजाई गंजाम 6,227, केन्दुझर 9,486, नुआपड़ा 9,292, पुरी 8,851, सुंदरगढ़ 5,328 जन आवेदनकारी अभियोग शुणाणी न हो पड़ रही। केवल एति के नुहे सरकार एपर्यंत 4,94,614 हिताधिकारी प्रिंटिंग राशन कार्ड देनाहंती। केवल पुरी जिलार 2,69,268 हिताधिकारी वंचित हो रही। ये खाली पब्लिसिटी रे बंची रहा चाहती लोकों को भुआ बुलाइवा चाहती। प्रकृत पक्षे साधारण गाँ गंडार गरीब लोकों दुख सहित कौन आंतरिकता ना जोटा गोटे सबुठ बड़ धक्का है सरकार पाई जे जो लोक मानी आसी बांटी पार ना पुणी 33 लक्ष लोकों कथा कहते कि भाव में बांटे आम जो कथा कहूल गोटे घोषणा सर्वस्व सरकार ये प्रकृत में घोषणा सर्वस्व सरकार बोली आज नोटिफिकेशन एथु स्पष्ट कर। खाद्य सुरक्षा आईन कार्यकारिता विभिन्न स्थानों भिन्न भिन्न अभियोग आसुच्छ। केउटी मृत व्यक्ति तो केउटी धनी एवं नेता सरकारी बाबू को नारे राशन कार्ड पंजीकृत होइछि। आउ केउटी प्रकृत हिताधिकारी बाद पड़िछंती। जोगाण मंत्री को जुक्ति केही हिताधिकारी खाद्य सुरक्षा योजना रु बाद पड़िबेनी सेनि सरकार जत्नवान होउछंती। पूरा दरखास्त जोगाण को रहिछि जेहेतु जनसंख्या वृद्धि परे केन्द्र सरकार हमकु देले नाही तणु राज्य बाध्य होइकरी से गरीब लोक को साहाय्य करिया पई 25 लक्ष टार्गेट करछि अक्टोबर 2 सुधा। खाद्य सुरक्षा योजना बाहाना केन्द्र राज्य भितर चली कसरत किंतु 3 वर्ष बीतीगला। समस्त हिताधिकारी केमिति योजनार सुफल पाइबे तार खसड़ा प्रस्तुत हेलानी कि व्यवस्था हो पारा ना। भुवनेश्वर कैमेरा पर्सन लक्ष्मीधर गुंडीचा सहित लक्ष्मीधर महापात्र और सुकांत राउतराय न्यूज 7। सरकार हिताधिकारी तालिका संशोधन करिपारु नहांती। खाद्य सुरक्षा रे सुरक्षित हो पारु नहांती हिताधिकारी तेणे खाद्य को भी मिलूनी सुरक्षा। 2700 क्विंटल चावल फोपाड़ी दि जाएगी। राइस मिल रे एति परिमाण रे चावल गच्छित रखा पर सेगुड़िक नष्ट हो जाएगा तेणु एसबु चावल को फोपाड़ी दि जाएगी। किछि दिन तले जाजपुर नगड़ार एमिति चित्र सामना को आसीथिला। नगड़ार शिशु अपपुष्टि सारा देश रे राज्य को लज्जित करिथिला। देखंतु एही दृश्य को एठी फोपाड़ी दिया जाइछि क्विंटल क्विंटल चावल।
स्थानीय अंचल गरीब गुरु बा खाइबाकु पाउ नथिबा बेले मिल कर्तृपक्ष 2700 क्विंटल चाउल नष्ट करी फिंगी देछन्ती। भूखे मरुछन केते घर भांगी गोला मुठे चाउल नै देला कि मुठे खायबाला नै देला किछि ये जन चाउल पुतुछन नै देला तोपी दउछन कने आ काही देबे गने माटी तर फकई दउछन गने ते कस्टम मिलिंग पई हमकु दिया आइतिला सेती आमोर रिक्स रे दिया आइतिला सेटा आज तार इंश्योरेंस करा है छे आज तांकर स्थिति किछि मतलब नै ना जदी से माने तो तांकर जदी हमें नै दे पालु जेंता कि असुविधा हैला एटा એટલે સે મને પૈસા કાઢવે અમાર બેંક ગેરંટી નો અધરવાઇઝ ઇન્સ્યોરન્સ કંપની વાલા દેવા ઇન્સ્યોરન્સ પૂરા ટોટલ સ્ટોક રો ઇન્સ્યોરન્સ હોચી આમ રાજ્ય રે ચાવળ કુ નઈ બેસ રાજનીતિ ચાલી થીવા બળે એઠી એમિતિ બી લોકો અછંતી જેઉ મને દી ઓળી ભલ કી મુઠાઈ ખાઈબા કુ પાઉ નાહંતી કિંતુ સંબલપુર રો વૈષ્ણોદેવી રાઈસ ઓ ચુડા મિલ માલિક ફિંગી દેછંતી 2700 ક્વિન્ટલ ચાવળ મિલ ઠારુ 12 કિલોમીટર દૂર રે જેસીબી દ્વારા ગાત કરી એ સબુ સરકારી ચાવળ કુ પોતી દિયા જાયચી મિલરે મહજુદ થવા એતે પરિમાણર સરકારી ચાવળ નષ્ટ હોઈ ગલા અથચ જિલ્લાપાળંક પાખરે ખબર નથીલા સેપટે બીમા ટંકા ઉઠાઇબાકુ જોગાણ અધિકારી એબં મિલ માલિકંકર એહા ચાલ બોલી સંદેહ કરા જાઉછી। मु सीएसओ को कही छी से इमीडिएटली सेठी जाई करी के इंक्वायरी करिवे और मते कहबे कि सेटा माने की किए पकाई चंदी का कोन भाई पकाई चंदी बोते प्राइवेट मिल पकाई थिवो माने से सीएसओ रो रिपोर्ट जाना पड़ले परे ही हमें किछ कहि पबे। इंश्योरेंस हेतले इंश्योरेंस रे डैमेज बाय बरसा हिए छी इंश्योरेंस रे डैमेज इयर नबा पई एवं इंश्योरेंस कंपनी ठगिया पई एटा गोटे चाल है एनक्वायरी हबा कथा एथरे कलेक्टर को सो मोटो नोटिस आसला परे कलेक्टर भी तांकर एनक्वायरी आरंभ करिया कथा काहीकि ओ केऊ परिस्थिति रे एते परिमाणर चाउल नष्ट हैला तार तदंत हेबा दरकार मिल मालिक काहीकि चाउल को जत्न रे रखि पारिले नाही सेने तांको विरुद्ध मध्य दृढ़ कार्यनुष्ठान हेबार आवश्यकता रहिछि। ए घटनार उच्च स्तरीय तदंत हेले एते परिमाणर चाउल सहरटर दूर रे माटी तळे काहीकि पताउछि सेने रिपोर्ट प्रकाश पाइबा आवश्यक। संबलपुर लॉर पंकरु कैमरामैन मनोज कसो नीलाचल महापात्र न्यूज 7। रोजगार निशा जमिति मणिष पुणिया को माड़ी मकोचि नष्ट कर देउछि। राज्य बाहर को चालान बेले 60 गाय बाछुरी को रुंधि मारि देइछंती व्यवसायी। पुलिस गोरु बोझे ट्रक को जबत करछि हेले व्यवसायी और गाड़ी को एस्कॉर्ट कर जाउथवा असामाजिक युवक पार हो जाइछंती। खोर्धारु ट्रक को जबत करा जाइथवा बेले कटक हाड़िया पठारे मृत गाय बाछुरी को पोता जाइछि। कटक हाड़िया पठारे माळमाळ होई पड़ीथिबा गायगोरिंको शबकु देखिले जे केही भी स्तब्ध होइजिवो कारण एमानंकर अकाल मृत्यु पछरे अन्य कहार हात नाही। ये मनीषकृत घटना गोटे कि दुईटी नुहे पाखा पाखी 60 गाय बाछुरीकु मारी दिया जाइछि। गुरुवार रातिरे राज्य बाहर को चालान बेले खोर्धा थाना निकटु एसबु गायगोरुकु उद्धार करा जाइथिला। सेतेबेळकु तीनोटी बाछुरी गाड़ी रे रुंधि होई मरी सारिथिले। शुक्रवार सकाळ सुद्धा मृत्यु संख्या 60 छुइछि आगो के संख्या आपरी बढ़िबा आशंका करा जाउछि। जति कि एनिमल डिजीज रसंदी बा स्ट्रेस रे अछंती आमे तांको फुल्ली ट्रीटमेंट दे दीछु जे हम पाखरे जति कि संभव चेष्टा कर दीछु आमे बाकी मैनेजमेंट ऊपर डिपेंड करें कारण आजिर जेहेतु से माने स्ट्रेस रे अछंती ह्यूमिडिटी लेवल हाई अछि आज तनको स्ट्रेस फैक्टर बढ़ी पारे। ओसड़ा रे रखिया पे तो जागा नै हमर एठी जेहेतु व्यवस्था नथले भी आमे एठी आनी तार सुरक्षा पे आमे चेष्टा करछु। प्राय 50 रु ऊर्ध गोमाता ऑलरेडी देहांत हो जाइला गाड़ी भितर तापर प्राय 70-75 गोमाता एठी ट्रीटमेंट चलछ बर्तमान सालाइन दिया सालाइन पानी एवं विभिन्न खाद्य व्यवस्था मध्ये तांग में करा जाउछ। OD02R1709 नंबर विशिष्ट ई ट्रक रे गुरु चालान होथिला जेउथरे 150 रु अधिक गाय बाछुर को अति निर्दय भाव रे लदा जाइथिला जहां संपूर्ण बेआई। राति प्राय 10:45 रे खोर्धा निकट रे गोसुरक्षा बाहिनी रो सदस्य गाड़ी को अटकेबा को चेष्टा करथिले हेले ए ट्रक को एस्कॉर्ट करी जाउथिबा पाखा पाखी 30 रु 40 जण युवक गोसुरक्षा बाहिनी सदस्य को मारणास्त्र देखाई आक्रमण करबा को चेष्टा करथिबा अभिजोग होईछि। पुलिस रो हस्तक्षेप परे गोरु बुझी ट्रक जबत हेला सतो किंतु पुलिस हातरे केही जणे भी अपराधी धरा पडिले नाही। ट्रक भितर गायवानन को उद्धार करबा बदल रे पुलिस हात बांधि बसी गला। परिणाम यह हेला जे ट्रक भितरे बुझी 150 रु अधिक गाय बाछुरी अणनिश्वासी होई जाइथिले। सकाळे ट्रक टी कटक पहुंचिबा बेळकु सेथिरु 60 टी गाय बाछुरी मरि जाइथिबा देखिबा को मिलिथिला।
ପ୍ରଶାସନ ସବୁବେଳେ ଦୋଷ ଛଡ଼ା ହେଉଛନ୍ତି। ଦୋଷ ଛଡ଼ା ହେଲେ କ'ଣ ହେବ କିନା ଦେଖନ୍ତୁ, ଯେତେବେଳେ ଜନସାଧାରଣ ଜନସାଧାରଣ ଜାଣିପାରୁଛନ୍ତି ଯେ ରାତି ଅଧରେ ଗୋଚାଳନ ହେଉଛି, ଆମର ଗୋ ସୁରକ୍ଷା ବାହିନୀ ପିଲାମାନେ ଖବର ପାଇପାରୁଛନ୍ତି, ପ୍ରଶାସନ କହିବ ଯେ ଆମେ ଜାଣିନୁ ବୋଲି, ତାହେଲେ ସେ ଜାଗାରେ ଆମେ କ'ଣ କହିବୁ? କ'ଣ ପୋଲିସର ପେଟ୍ରୋଲିଂ ହେଉନି ତାହେଲେ ତାମାନେ ଜଣେ ନ୍ୟାସନାଲ ହାଇୱେ ଯେଉଁ ସବୁ ମାନେ ଅପ୍ରୀତିକର ସମୟ ସୃଷ୍ଟି ହେଉଛି ସେଇଟା ତାମାନେ ପୋଲିସ ଡ୍ୟୁଟି କରୁନି ଠିକ୍ ରେ, କ୍ଲିୟର ଜଣାପଡ଼ୁଛି। ହେଲେ ଆମେ ଯେଉଁ ସମୟ ବେଳେ ଧରିଲୁ ସେ ସମୟ ବେଳେ ତିନୋଟିରୁ ଚାରୋଟି ତା ଭିତରେ ବାଛୁରୀ ମରିଯାଇଥିଲେ, 190 ପାଖାପାଖି ତା ଦେହରେ ଟୋଟାଲ ଥିଲେ। ତାପରେ ଗାଡ଼ି ଧରିବା ସମୟ ବେଳେ ଗାଡ଼ି ଅନଲୋଡ଼ ହେବାକୁ ଆସିବାକୁ ଗୋବର୍ଦ୍ଧନ ଗୋଧାମ ଗୋଶାଳାରେ ସମୟ ବହୁତ ଲେଟ୍ ହୋଇଯାଇଥିଲା, ଯେଣୁକି ରାତିରେ ପୋଲିସବାଲା ଏସ୍କର୍ଟ ଦେଇପାରିନଥିଲେ, ମାନେ ଗୋ ମାଫିଆ ଗୁଡ଼ା ସେମାନେ ରାତିରେ ରାସ୍ତାରାଜାର ଉଡ଼ୁପରେ ଜଗିକିନା ଥିଲେ। ସେ ଯେଉଁ ଗାଡ଼ି ଆସୁ ସନ୍ଧ୍ୟା ଯେଉଁ ସକାଳ 7:30-7:30 ସମୟ ହୋଇଯାଇଥିଲା, ସେ ସମୟ ବେଳକୁ 70-75 ପାଖାପାଖି ବାଛୁରୀମାନଙ୍କର ମୃତ୍ୟୁ ହୋଇଯାଇଥିଲା। ବେଆଇନ ଗୋଚାଳନ ଉପରେ କଟକଣା ଲାଗୁ, ବିଭିନ୍ନ ସଂଗଠନ ବାରମ୍ବାର ଏହି ଦାବି ଉଠାଉଛନ୍ତି, ହେଲେ ଲାଭ କିଛି ହୋଇନି। ବରଂ ବେଆଇନ ଗୋଚାଳନରେ ପୋଲିସ ମୁଖ୍ୟ କାରପଟଦାର ସାଜିଥିବା ସଙ୍ଗୀନ ଅଭିଯୋଗ ଆସୁଛି। କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7। ହସ୍ପିଟାଲରେ ସାପ କାମୁଡ଼ା ଚିକିତ୍ସା କରୁଛନ୍ତି ଗୁଣିଆ, ଡାକ୍ତରଖାନାକୁ ଆସିଥିଲେ ସତ, ହେଲେ ଗୁଣିଆ ଉପରେ ଅଖଣ୍ଡ ବିଶ୍ୱାସ ଥିଲା। ଏମିତିକି ଟେଲିଫୋନ୍ରେ ମନ୍ତ୍ର ପଢ଼ି ଚିକିତ୍ସା କରୁଥିଲେ ଗୁଣିଆ, ଆଉ ପରିବାର ଲୋକ ଆଶା ବାନ୍ଧିଥିଲେ ପୁଣି ଆଖି ଖୋଲିବେ ମୃତକ। ଏମିତି ଏକ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଥିଲା ଜଳେଶ୍ୱର ମେଡିକାଲରେ। ଅନ୍ଧବିଶ୍ୱାସର ଦୁଇଟି ଚିତ୍ର, ଗୋଟିଏ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ହସ୍ପିଟାଲର, ଆଉ ଗୋଟିଏ ଜଳେଶ୍ୱର ହସ୍ପିଟାଲର। ସାପ କାମୁଡ଼ା ଚିକିତ୍ସା ପାଇଁ ଗୁଣିଆ ଝଡ଼ାଫୁଙ୍କା କରୁଛି, ତା ପୁଣି ଡାକ୍ତରଖାନା ବେଡ୍ ଉପରେ। ଚିକିତ୍ସା ପାଇଁ ଡାକ୍ତରଖାନାକୁ ତ ଆସିଛନ୍ତି, ହେଲେ ଗୁଣିଆ ଉପରେ ରହିଛି ଅଖଣ୍ଡ ବିଶ୍ୱାସ। ଜଳେଶ୍ୱରରେ ଅନ୍ଧବିଶ୍ୱାସ ତ ସୀମା ଟପି ଯାଇଛି, ମଲା ଲୋକକୁ ବଞ୍ଚାଇବାକୁ ଲୋକେ ଗୁଣିଆର ସାହାଯ୍ୟ ନେଇଥିଲେ। ଟେଲିଫୋନ୍ରେ ମନ୍ତ୍ର ପଢ଼ୁଥିଲେ ଗୁଣିଆ, ଆଉ ପରିବାର ଲୋକେ ଝାଡୁଥିଲେ। ମୃତକ ହେଉଛନ୍ତି ଜଳେଶ୍ୱର ମହିଷାମୁଣ୍ଡା ଗାଁର ସିଦ୍ଧେଶ୍ୱର ଜେନା। ସାପ କାମୁଡ଼ିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଗତିକୃଷ୍ଣ ଭଟ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଚାଲିଥିବା ବେଳେ ହିଁ ସେ ଆଖି ବୁଝିଥିଲେ, ହେଲେ ପରିବାର ଲୋକେ ବିଶ୍ୱାସ କରିପାରିନଥିଲେ। ପରିବାର ଲୋକେ ବାରିପଦା ଅଞ୍ଚଳର ଜଣେ ଗୁଣିଆକୁ ଫୋନ୍ କରିଥିଲେ, ସେପଟୁ ଗୁଣିଆ ଫୋନ୍ରେ ମନ୍ତ୍ର ପଢ଼ିଥିଲେ, ଆଉ ଏପଟେ ନିମ୍ବ ଡାଳରେ ଝଡ଼ାଫୁଙ୍କା କରିଥିଲେ ଘର ଲୋକ। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ କଥା ବି ଶୁଣୁନଥିଲେ, ଏପରିକି ଗୁଣିଆ ପାଖକୁ ଯାଇଥିଲେ। ଗୁଣିଆ ମଧ୍ୟ ସିଦ୍ଧେଶ୍ୱରଙ୍କୁ ମୃତ ଘୋଷଣା କରିଥିଲେ। ଗତକାଲି ଛେଣ୍ଡିପଦା ହସ୍ପିଟାଲର ଦୃଶ୍ୟ ଥିଲା ଆହୁରି ବିଚିତ୍ର। ଛେଣ୍ଡିପଦା ଥାନାର କନଷ୍ଟେବଲ ମଞ୍ଜୁଲତା ସାହୁଙ୍କୁ ସାପ କାମୁଡ଼ି ଦେଇଥିଲେ, ତାଙ୍କୁ ତୁରନ୍ତ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତରୀ ଚିକିତ୍ସା ଉପରେ ଯେମିତି ଭରସା ପାଇନଥିଲା, ତେଣୁ ଛେଣ୍ଡିପଦା ଅଞ୍ଚଳର ଜଣେ ଗୁଣିଆକୁ ଡକାଯାଇଥିଲା। ଗୁଣିଆ ଜଣକ ତାଙ୍କୁ ଡାକ୍ତରଖାନା ବେଡ୍ ଉପରେ ହିଁ ଝଡ଼ାଫୁଙ୍କା କରିଥିଲେ। ଏକ ଘଣ୍ଟା ଧରି ଏସବୁ ଚାଲିଥିଲା, ହେଲେ ଅବସ୍ଥା ଅଧିକ ବିଗିଡ଼ି ଯାଇଥିଲା। ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରଖାନା ଭିତରେ ଏଭଳି ଝଡ଼ାଫୁଙ୍କା ଅନେକ ପ୍ରଶ୍ନ ଠିଆ କରିଛି। ଜଳେଶ୍ୱରରୁ ଗଣେଶ ଚନ୍ଦ୍ର ବେହେରା, ନ୍ୟୁଜ୍ 7। ସେବାଶ୍ରମ ସ୍କୁଲରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ, କମ୍ପ୍ୟୁଟର ରୁମ୍ରୁ ଉଦ୍ଧାର ହେଲା ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ମାଲକାନଗିରି ଶିଖପାଲି ସେବାଶ୍ରମ ସ୍କୁଲରେ ଏମିତି ଘଟିଛି, ଛାତ୍ରୀଙ୍କ ହାତର ଶିର କଟାଯାଇଛି। ଏହା ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଥିବା ବେଳେ ଗାଁ ଲୋକେ କିନ୍ତୁ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି। କ୍ଷତିପୂରଣ ସହ ସିବିଆଇ ତଦନ୍ତ ଦାବିରେ ଜିଲ୍ଲାପାଳଙ୍କ ଅଫିସ୍ ଭିତରକୁ ମୃତଦେହ ଧରି ଧସେଇ ପଶିଲେ ଲୋକେ। ଜିଲ୍ଲାପାଳଙ୍କ ଅଫିସ ଭିତରକୁ ମଧ୍ୟ ଧସେଇ ପଶିଛନ୍ତି। ମାଲକାନଗିରି ଶିଖପାଲି ସେବାଶ୍ରମର ଛାତ୍ରୀ ବନ୍ଦନା ସର୍ଦ୍ଦାରଙ୍କ ମୃତ୍ୟୁକୁ ନେଇ ଏମିତି ତାତିଛନ୍ତି ଲୋକେ। ସେମାନଙ୍କ ଅଭିଯୋଗ, ଛାତ୍ରୀ ଜଣକ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି। ହଷ୍ଟେଲ TRW ହଷ୍ଟେଲ ହେଇକି ବି ଆଜି ଆମ ଭଉଣୀଟା ଏଠି ସେଫ୍ ରହିଲାନି, ମରିଯାଇଛନ୍ତି। ତ ମୁଁ ଏଇଥିପାଇଁ ଆମର ପ୍ରଶାସନ ମାନଙ୍କୁ ମୁଁ କହିବି, ତାଙ୍କେ ଯେମିତି ଏଇଟା ମାନେ ସକ୍ସେସ କାର୍ବାଇ କରିବ। ରକ୍ତରେ ଜୁଡ଼ୁବୁଡ଼ୁ ହେଇକି ପଡ଼ିଥିଲା, ସାଙ୍ଗେ ସାଙ୍ଗେ ତାକୁ ମେଡିକାଲ ଆଣିକି ତାକୁ ଆଡମିଟ କରାଗଲା, କିନ୍ତୁ ପୁଲିସ ପ୍ରଶାସନ ଆଜି ଦୁଇଟା ହେଲା, ଏବେ ମଧ୍ୟ ସେ ମେଡିକାଲରେ ସେମାନେ କୌଣସି ପଦକ୍ଷେପ ନେଇନଥିଲା। ଯଥା ଆମେ ପବ୍ଲିକ ସବୁ ଏକତ୍ରିତ ହେଲୁ, କଲେକ୍ଟର ଅଫିସରେ ନେଇକି ଆସିଲୁ, ଆମେ କଲେକ୍ଟର ପାଖରେ 50 ଲକ୍ଷ ଟଙ୍କାର ଦାବି କରିଛୁ। ହଷ୍ଟେଲରେ ରହୁଥିଲେ ବନ୍ଦନା, ଗତ ରାତିରେ ଖିଆପିଆ ପରେ ସମସ୍ତେ ଶୋଇବାକୁ ଗଲେ, କିନ୍ତୁ ବନ୍ଦନା ଡାଇନିଂ ହଲ୍କୁ ଆସିନଥିଲେ। ୱାର୍ଡେନ୍ ଯାଇ ତାଙ୍କ ରୁମ୍ରେ ଖୋଜାଖୋଜି କଲେ ମଧ୍ୟ ତାଙ୍କୁ ପାଇନଥିଲେ। ପରେ କମ୍ପ୍ୟୁଟର ରୁମ୍ରୁ ତାଙ୍କୁ ରକ୍ତ ଜୋଡ଼ୁବୁଡ଼ ନିସ୍ତେଜ ଅବସ୍ଥାରେ ଉଦ୍ଧାର କରାଯାଇଥିଲା।
ତାଙ୍କ ହାତରେ ଶିରା କଟାଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷ ତୁରନ୍ତ ତାଙ୍କୁ ହସ୍ପିଟାଲ ନେଇଥିଲେ, କିନ୍ତୁ ଡାକ୍ତର ଘୋଷଣା କଲେ ବ୍ଲଡ୍ ଡେଡ୍। ସେ ମୋତେ କିଛି କହିନଥିଲା, ହେଲେ କହିଲା କି ଡ୍ୟାନ୍ସ ଦେଖିବା ପାଇଁ ଆସିବ ଏ ଡାଇନିଂ ହଲ୍ରେ। ତାପରେ ମୁଁ ସେଠି ପାଠ ପଢ଼ିପଢ଼ି ଶୋଇପଡ଼ିଲି। ତାପରେ ମ୍ୟାଡ଼ାମ୍ ଯାଇକିନା କହିଲା ବନ୍ଧନା କୁଆଡ଼େ, ମୁଁ କହିଲି ମ୍ୟାଡ଼ାମ୍ ମୋତେ ଜଣାନାହିଁ ବନ୍ଧନା କୁଆଡ଼େ। ତାପରେ ଖୋଜି ବାହାରିଲେ ସେ ଯାଇକି ଦେଖିଲେ ସେ କମ୍ପ୍ୟୁଟର ରୁମ୍ରେ ହାତ କାଟିଲେ। ସମସ୍ତଙ୍କ ସହିତ ହ୍ୟାପିରେ ରହୁଥିଲା। ରାତ୍ରି ବ୍ରଡ୍ ଡେଡ୍ ଡକ୍ଟର୍ସ ମାନେ ଡିକ୍ଲେୟର କହୁଛି, ସେ ବର୍ତ୍ତମାନ ଆମେ କେସ୍ ରେଜିଷ୍ଟର କରୁଛନ୍ତି, ଆମେ ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ ଚାଲୁଅଛି, ସେ ସବୁ ଆଙ୍ଗେଲ ଓପନ୍ ଅଛି, ଆବି ଇନ୍ଭେଷ୍ଟିଗେସନ୍ ହେଲା ପରେ ଆମେ ଜଣାପଡ଼ିବ। ମୃତ ଛାତ୍ରୀଙ୍କ ଘର କାଲିମେଳା ବ୍ଲକ ଅନ୍ତର୍ଗତ MPV 29 ଗାଁରେ। ତାଙ୍କର କାହା ସହ ପ୍ରେମ ସମ୍ପର୍କ ଥିଲା କି ନାହିଁ ସେ ନେଇ ତଦନ୍ତ କରୁଛି ପୋଲିସ। ସେପଟେ ରାତିରେ କାହିଁକି କମ୍ପ୍ୟୁଟର ରୁମ୍ ଖୋଲା ଏବଂ ଛାତ୍ରୀ ଜଣଙ୍କ ସେଠାକୁ କେମିତି ଗଲେ ସେ ଆଙ୍ଗଲ ମଧ୍ୟ ଏକ୍ସପ୍ଲୋର କରୁଛି ପୋଲିସ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଲିତଙ୍କ ସହ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7। ପ୍ରଧାନ ଶିକ୍ଷକଙ୍କ ମାଡ଼ରେ 3 ଛାତ୍ରୀ ଆହତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିକଟସ୍ଥ ମହାସିଂହ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଘଟଣା। କ୍ଲାସ୍ ରୁମ୍ରେ ଝାଡୁ ମାରିବାକୁ ଛାତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ପ୍ରଧାନ ଶିକ୍ଷକ, କିନ୍ତୁ ଝାଡୁ କରିବାକୁ ଛାତ୍ରୀମାନେ ମନା କରିଥିଲେ। ଏଥିରେ ରାଗିଯାଇ ପ୍ରଧାନ ଶିକ୍ଷକ ଛାତ୍ରୀମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପ୍ରଧାନ ଶିକ୍ଷକଙ୍କ ମାଡ଼ରେ 3 ଛାତ୍ରୀ ଆହତ ହୋଇଥିଲେ। ସେମାନଙ୍କୁ ଦେଖି ଅନ୍ୟ 2 ଛାତ୍ରୀ ଅଚେତ ହୋଇପଡ଼ିଥିଲେ। ସମସ୍ତ ଆହତ ଛାତ୍ରୀଙ୍କୁ ବାଲିଗୁଡ଼ା ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେପଟେ କିନ୍ତୁ ମାଡ଼ ମାରିବା ଘଟଣାକୁ ପ୍ରଧାନ ଶିକ୍ଷକ ଅସ୍ୱୀକାର କରିଛନ୍ତି। ଆଉ ଯୋଉ ପିଲା କହୁଛନ୍ତି ବାଡ଼େଇଛି ବୋଲି ତାଙ୍କୁ ଡାକିଛି, ଆସ ଯିବା, ଝାଡୁ ଧର, ବାହାର ସଫା କରିବା, ବାରଣ୍ଡା ସଫା କର, ପ୍ରେୟାର କ୍ଲାସକୁ ଯିବା, ଆଉ ଠିକ ସମୟରେ ତମେ ସଦାବେଳେ ବାହାରକୁ ଯାଉନି, ଏକ ଏମିତି ସଦାବେଳେ ଯାଉ ନାହିଁ। ସେମାନେ କହିବେ, ଅଭିଯୋଗ କରିବେ, ତାଙ୍କୁ ଡେଣା ଧରିକି ମୁଁ କହିଛି ଚାଲ ଯିବା ବୋଲି। ହେଲେ ଆପଣ କହୁଛନ୍ତି ସେ ତାକୁ ବାଡ଼େଇ ନାହାନ୍ତି? ମୁଁ ତାଙ୍କୁ ଡାକିଛି, ଆସ ଯିବା, ବାଡ଼େଇବାଟା ମିଛ, ବାଡ଼େଇବି ଆଜ୍ଞା, ଏମିତି ଡେଣା ଧରିକି ତାଙ୍କୁ ଡାକିଛି ଆଉ ବାଡ଼େଇବାଟା କି। କେଉଁଠି ଶବକୁ ଛୁଇଁବାକୁ ଅମଙ୍ଗ ହେଉଛନ୍ତି ଲୋକେ, ଫଳରେ ଚାରିକାନ୍ଧ ନ ପାଇ କେତେବେଳେ ସାଇକେଲ ତ କେତେବେଳେ ଟ୍ରଲିରେ ବୁହା ହେଉଛି ଶବ, ଯାହାକୁ ନେଇ ବ୍ୟବସ୍ଥା ଓ ସମାଜ ଉପରେ ଉଠୁଛି ପ୍ରଶ୍ନ। ଏପରି ସ୍ଥିତିରେ ଜଣେ ବିଧାୟକ ଉଦାହରଣ ପାଲଟିଛନ୍ତି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକର ଅମନାପାଲି ଗାଁରେ 3 ହେଲା ରହୁଥିବା ଜଣେ ବେସାହାରା ମହିଳାଙ୍କର ଗତକାଲି ମୃତ୍ୟୁ ପରେ ତାଙ୍କ ଶବକୁ ସତ୍କାର କରିବାକୁ କେହି ବାହାରି ନଥିଲେ। ଖବର ପାଇ ରେଙ୍ଗାଲି ବିଧାୟକ ରମେଶ ପଟୁଆ ନିଜର 2 ସାଙ୍ଗରେ ଧରି ଅମନାପାଲିରେ ପହଞ୍ଚି ଶବ ସତ୍କାର କରିବାକୁ ନିଜ କାନ୍ଧରେ ବୋହି ନେଇଥିଲେ ଶ୍ମଶାନ ପର୍ଯ୍ୟନ୍ତ। ବିଧାୟକଙ୍କୁ ଦେଖି କିଛି ସ୍ଥାନୀୟ ଲୋକ ସହାୟତା କରିବା ପାଇଁ ଆଗେଇ ଆସିଥିଲେ। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ଲୋକେ ପ୍ରଶଂସା କରିଛନ୍ତି। ଅଫିସ ଭିତରେ ପଶି ଜେଇଙ୍କୁ ମାଡ଼ ମାରିଲେ ଠିକାଦାର, ବାଲେଶ୍ୱର ପୂର୍ତ୍ତ ବିଭାଗ ଡିଭିଜନ 2 ଅଫିସର ଘଟଣା। ଜେଇଙ୍କ ଅଫିସରେ ପଶି ତାଙ୍କୁ ଠିକାଦାର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଠିକାଦାର ସୁମନ ବରଣ ଦେଙ୍କ କଥା ଅନୁସାରେ ଏଷ୍ଟିମେଟ୍ ନ ହେବାରୁ ସେ ଜେଇଙ୍କୁ ମାଡ଼ ଦେଇଛନ୍ତି। ମାଡ଼ ଖାଇଥିବା କନିଷ୍ଠ ଯନ୍ତ୍ରୀଙ୍କ ନାଁ ଅମୀୟ କୁମାର ମଣ୍ଡଳ। ଆକ୍ରମଣ ଘଟଣା ନେଇ ବାଲେଶ୍ୱର ସଦର ଥାନାରେ ଏତଲା ଦେଇଛନ୍ତି କନିଷ୍ଠ ଯନ୍ତ୍ରୀ। ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବା ଘଟଣାରେ ମେଡିକାଲ କଲେଜ ମୁଖ୍ୟ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କଲେଜ ମ୍ୟାନେଜିଂ ଟ୍ରଷ୍ଟି ଏ ଜନ୍ ସେଲ୍ ରାଜାଙ୍କୁ ତାମିଲନାଡୁ ନଗର କୋଏଲରୁ ଗିରଫ କରିଛି। ଜନ୍ ସେଲ୍ ସେଲଭାମ୍ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ମୁଖ୍ୟ ଥିଲେ। ଗିରଫ ପରେ ଜନ୍ ସେଲ୍ଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣୁଛି ଇଓଡବ୍ଲ୍ୟୁ। 2013-14 ଶିକ୍ଷାବର୍ଷରେ ମେଡିକାଲ କଲେଜରେ ଏମ୍ବିବିଏସ୍ ପାଠ୍ୟକ୍ରମ ଲାଗି ଅନୁମତି ପାଇଥିଲା, ତେବେ କଲେଜରେ କୌଣସି ଭିତ୍ତିଭୂମି ନଥିବା କଥାକୁ ଲୁଚାଇଥିଲେ କର୍ତ୍ତୃପକ୍ଷ। ଏପରିକି ମିଥ୍ୟା କାଗଜପତ୍ର ତଥ୍ୟ ଦେଇ ଏମ୍ସିଆଇ କର୍ତ୍ତୃପକ୍ଷଙ୍କୁ ଅନ୍ଧାରରେ ରଖିଥିଲେ, ଫଳରେ ତୃତୀୟ ବର୍ଷ ପାଠ୍ୟକ୍ରମ ପାଇଁ ଏମ୍ସିଆଇ ଅନୁମତି ଦେଇନଥିଲା। ତୃତୀୟ ବର୍ଷ ପାଇଁ ଅନୁମତି ମିଳିବ ନାହିଁ ବୋଲି ଜାଣିବା ପରେ ମଧ୍ୟ ଜନ୍ ସେଲ୍ ପିଲାଙ୍କଠାରୁ କ୍ୟାପିଟେସନ୍ ଫି ଓ କସନ୍ ମନି ବାବଦକୁ ବିପୁଳ ପରିମାଣର ଅର୍ଥ ଆଦାୟ କରିଥିଲେ।
ପରେ ସେ କଲେଜ ବନ୍ଦ କରିଦେବା ସହ ଅର୍ଥକୁ ମଧ୍ୟ ତୋଷରପାତ କରିଥିବା ଅଭିଯୋଗ ହୋଇଥିଲା। ଡାକ୍ତରମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି ଡାକ୍ତରମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମ୍ସିଆଇ ଡିଗ୍ରୀ ସ୍ୱୀକୃତିପ୍ରାପ୍ତ ସୁପର ସ୍ୱେଶାଲିଟି କରିଥିବା ଡାକ୍ତର ପାଇବେ ମାସିକ 30,000 ଟଙ୍କା। ଏହାସହ ଏମ୍ସିଆଇ ସ୍ୱୀକୃତିପ୍ରାପ୍ତ ପିଜି ଡାକ୍ତରଙ୍କୁ ମିଳିବ ମାସିକ 20,000 ପ୍ରୋତ୍ସାହନ ଅର୍ଥରାଶି। ସେଭଳି ପିଜି ଡିପ୍ଲୋମା କରିଥିବା ଡାକ୍ତର ପାଇବେ ମାସିକ 10,000 ଟଙ୍କା। ଏହି ପ୍ରୋତ୍ସାହନ ରାଶି ଓଡ଼ିଶା ମେଡିକାଲ ହେଲ୍ଥ ସର୍ଭିସ୍ କ୍ୟାଡରର ଅଧିନିୟମ ଅନୁସାରେ ଡାକ୍ତରଙ୍କୁ ମିଳିବ। ଏହାଦ୍ୱାରା ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ଅଧିକ ତ୍ୱରାନ୍ୱିତ କରିହେବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହା କେବଳ ଡାକ୍ତରଙ୍କ ଶିକ୍ଷା ଦକ୍ଷତା ଏବଂ ଏମ୍ସିଆଇ ସ୍ୱୀକୃତପ୍ରାପ୍ତ ଡାକ୍ତରଙ୍କ କ୍ଷେତ୍ରରେ ଉପଲବ୍ଧ ହେବ। ଏହି ପ୍ରୋତ୍ସାହନ ରାଶି କୌଣସି ପଦବୀ ନୁହେଁ, ବରଂ ଶିକ୍ଷା ଦକ୍ଷତା ଭିତ୍ତିରେ ହିଁ ମିଳିବ। ପ୍ରୋତ୍ସାହନ ଅର୍ଥରାଶି ଦ୍ୱାରା ସ୍ୱାସ୍ଥ୍ୟସେବାରେ ଅଧିକ ସୁଧାର ଆଣିବା ପାଇଁ ଡାକ୍ତରଙ୍କ ପ୍ରୟାସ କ୍ରିୟାଶୀଳ ହେବ ବୋଲି ଆଶା କରାଯାଉଛି। ମାଙ୍କଡ଼ର ଉତ୍ପାତ ଗୋଡ଼େଇ ଗୋଡ଼େଇ ଲୋକଙ୍କୁ କାମୁଡ଼ୁଛି। ଏପର୍ଯ୍ୟନ୍ତ 30ରୁ ଅଧିକ ଲୋକଙ୍କୁ ଲହୁଲୁହାଣ କରିସାରିଲାଣି। ରାଜଧାନୀ ଉପକଣ୍ଠ ପଟିଆ ରଞ୍ଜନା ପଦ୍ମକେଶ୍ୱରପୁର ଗାଁରେ ଆତଙ୍କ ଖେଳାଇଛି ମାଙ୍କଡ଼, ଯାହାକୁ ଦେଖୁଛି କାମୁଡ଼ି ପକାଉଛି। ଭୟରେ ଲୋକେ ବାହାରକୁ ବାହାରିବାକୁ ଡରୁଛନ୍ତି। ଲୋକେ ଠେଙ୍ଗାବାଡ଼ି ହାତରେ ଧରି ମାଙ୍କଡ଼ ପଛରେ ଧାଇଁଛନ୍ତି। ହେଲେ ଏଡାଳକୁ ସେଡାଳ ଡେଇଁ ଲୋକଙ୍କୁ ନୟାନ୍ତ କରିସାରିଲାଣି ମାଙ୍କଡ଼। ମାଙ୍କଡ଼କୁ ଧରିବା ଲାଗି ବନ ବିଭାଗକୁ ଖବର ଦିଆଯାଇଥିଲା, ତେବେ ବନ ବିଭାଗ ଡେରି କରିବାରୁ ଟାୟାର ଜାଳି ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମାଙ୍କଡ଼ ଧରିବାକୁ ଚେଷ୍ଟା କରୁଛନ୍ତି। ମୁଁ ରୋଡ଼ରେ ଡ୍ୟୁଟି ସାରିକି ଆସିଥିଲି, 10 ମାଙ୍କଡ଼ଙ୍କୁ ଡାଇରେକ୍ଟ ଆକାଟ କଲା। ସକାଳୁ ପରୁ ପିଲାମାନେ ତ ସବୁ ଦୌଡ଼ା ଦୌଡ଼ି ହେଇକି ହୁଡ଼ାହୁଡ଼ି କରୁଛନ୍ତି, ବହୁତ ଲୋକ କାମୁଡ଼ି ସାରିଲେଣି। ଆମେ ଡରିକି ଘରେ ରହୁଛୁ, ଆଉ କଣ କରିପାରିବୁ, ଆଉ କବାଟ ଦେଇ ପଶୁ। ଏବେ ଯେମିତି ଲୋକଙ୍କୁ ଦେଖିଲୁ ଆସିକି ଟିକେ ଆଇଛୁ, ଆଉ ଭୟରେ ଅଛୁ। କଲେଜରେ ଆଖି ମାରିଲେ ଆଉ ଧରାପଡ଼ିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଏମିତି କିଛି ଚରମ ବାଣୀ ଶୁଣାଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକରେ ରାଗିଂ ଉଦ୍ବେଗଜନକ ଭାବେ ବୃଦ୍ଧି ପାଇବାକୁ ନେଇ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ଛାତ୍ରଛାତ୍ରୀମାନେ ଏହାକୁ ନେଇ ନାନାଦି ପ୍ରଶ୍ନ ଉଠାଇଛନ୍ତି, ଯାହାର ଉତ୍ତର ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିପାରେ। ଏବେ ତ ଆଖି ମାରିବାକୁ ନେଇ ଦେଶସାରା ଚର୍ଚ୍ଚା। ପ୍ରିୟା ବାରିୟର ଆଖି ମାରିଲେ ସାରା ଇଣ୍ଡିଆ ଦୋହଲି ଗଲା। ରାହୁଲ ଗାନ୍ଧୀ ଆଖି ମାରିଲେ ପାର୍ଲାମେଣ୍ଟ ହଲିଗଲା। ଆଖି ମାରିବା ଉପରେ ସାରା ଦେଶରେ ବିତର୍କ, ଆଉ ଏତିକି ବେଳେ ଆମ ସରକାରଙ୍କର ଆଖି ରୋମିଓଙ୍କ ଆଖି ଉପରେ ପଡ଼ିଛି। ମନ୍ତ୍ରୀ ସିଧା କହିଛନ୍ତି କଲେଜରେ ଆଖି ମାରିଲେ ହେବ କାର୍ଯ୍ୟାନୁଷ୍ଠାନ। ତେବେ ଏହି ଆଖି ମରା କଥା ଉଠିଲା କେଉଁଠୁ? ଏ ହେଉଛି ସେହି ଚିଠି ଯାହାକୁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ପଠାଇଛନ୍ତି। ଶୀର୍ଷକ ରହିଛି କଲେଜଗୁଡ଼ିକରେ ବଢ଼ୁଥିବା ରାଗିଂ ଜନିତ ମାମଲା ସାରା ଦେଶକୁ ଚିନ୍ତାରେ ପକାଇଛି। ସୁପ୍ରିମକୋର୍ଟଙ୍କଠାରୁ ଆରମ୍ଭ କରି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ସମସ୍ତେ ଏନେଇ ଉଦ୍ବେଗ ପ୍ରକାଶ କରିଥିବା ବେଳେ ରାଜ୍ୟଗୁଡ଼ିକ ଏ ବାବଦରେ ପଦକ୍ଷେପ ନେବା ଲାଗି ଅପିଲ କରିଛନ୍ତି। ରାଗିଂରେ ଓଡ଼ିଶାର ସ୍ଥାନ ଦେଶରେ ଚତୁର୍ଥ ହୋଇଥିବାରୁ ଚିହିଁକି ଉଠିଛନ୍ତି ରାଜ୍ୟ ସରକାର। ସବୁ ପ୍ରକାରର ରାଗିଂ, ସବୁ ଶ୍ରେଣୀର ରାଗିଂ ପାଇଁ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସିଧା ଶୁଣାଇଛନ୍ତି। ରାଗିଂ ଯଦି ହେଉଛି ସେମାନେ ଜଣେଇବେ, ଜଣେଇଲା ପରେ ଆମର ଆଣ୍ଟି ରାଗିଂ ସେଲ୍ ଅଛି, ଆଣ୍ଟି ରାଗିଂ ସେଲ୍କୁ ସେମାନେ ଯାଇକି କହିବେ, କହିଲା ପରେ ସେଇଟା ଆପଣଙ୍କର ଇନକ୍ୱାରି ହେବ। ତା'ପରେ UGCର ଯେଉଁ ରେଗୁଲେସନ୍ ଅଛି 2009 ଯେଉଁ ଅଛି ରାଗିଂକୁ କମେଇବା ପାଇଁ, ରାଗିଂକୁ ବନ୍ଦ କରିବା ପାଇଁ ଯେଉଁ ରେଗୁଲେସନ୍, ସେ ରେଗୁଲେସନ୍ ଅନୁସାରେ ଯାହା ଆକ୍ସନ୍ ଅଛି ସେ ଆକ୍ସନ୍ ନିଆ। ରାଗିଂକୁ ରୋକିବା ଏବେ ଜରୁରୀ ହୋଇପଡ଼ିଲାଣି। ଏଥିପାଇଁ ପ୍ରତି ଶିକ୍ଷାନୁଷ୍ଠାନରେ ଆଣ୍ଟି ରାଗିଂ କମିଟି ଗଠନ କରାଯିବା, ନବାଗତ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ ସହଯୋଗ ପାଇଁ ଟିମ୍ ରଖିବା, ଜିଲ୍ଲାସ୍ତରରେ ଆଣ୍ଟି ରାଗିଂ ଟିମ୍ ରଖାଯିବା ଏବଂ ରାଗିଂ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ବିରୋଧରେ ମଧ୍ୟ ପଦକ୍ଷେପ ନିଆଯିବା ବୋଲି ସତର୍କ ସୂଚନା ଦିଆଯାଇଛି। ଏଥିପାଇଁ କଲେଜର ଆଣ୍ଟି ରାଗିଂ ଟିମ୍କୁ ଘୁରି ବୁଲିବାକୁ ପଡ଼ିବ, ଆଉ ଏହି ଟିମ୍ ଦେଖିବ କିଏ ଫ୍ରେସରମାନଙ୍କୁ କେଉଁ ସ୍ତରର ରାଗିଂ କରୁଛି, ମାଡ଼ ମାରୁଛି ନା ଆଖି ମାରୁଛି। ସୋସିଆଲ ମିଡ଼ିଆରେ ଏବେ ପ୍ରଚାର ହେଉଛି ଯେ ଓଡ଼ିଶା ଷଷ୍ଠ ସ୍ଥାନରେ ଅଛି ରାଗିଂରେ, ତେଣୁ ଆମେ ତାକୁ ଛାତ୍ର ହିସାବରେ ତାକୁ ବିରୋଧ କରୁଛୁ ଏବଂ ତାକୁ ମଧ୍ୟ ତା ଉପରେ ଯେମିତି କଡ଼ା ପଦକ୍ଷେପ ନିଆଯିବ ତାକୁ ଆମେ ସେ ନିଷ୍ପତ୍ତି ଆମେ ଗ୍ରହଣ କରିବୁ ଏବଂ ରାଜ୍ୟ ସରକାର
ସରକାର ମଧ୍ୟ ଯୋଉ ଆଣ୍ଟି ରାଗିଂ ସେଲ୍ ଗୋଟେ ଗଠନ କରିଛନ୍ତି ତାକୁ ଆମେ ସମର୍ଥନ କରୁଛୁ। ଓବିୟସଲି ଆମେ ଦେଖୁଛେ ଯେ ପୁଅମାନେ ଯେତିକି ଇପ୍ଟିଜିଂ କରୁଛନ୍ତି ଝିଅମାନଙ୍କ ସହିତ ସେଟା ନିହାତି ନ ହେବା ଦରକାର, କାହିଁକି ନା ସେମାନେ ଭାବୁଛନ୍ତି ନାରୀ ଅବଳା ଦୁର୍ବଳା, ଆମେ ତାଙ୍କୁ ଯାହା ବି କଲେ ସେମାନେ କିଛି କହିବେନି। ପୋଲିସ ଏଫଆଇଆର ଆକ୍ଚୁଆଲି କହିବାକୁ ଗଲେ କିଛି ଜଣ ଝିଅ ବି ଅଛନ୍ତି, ହଁ ହେଇଗଲା ହେଇଗଲା, ଆମେ ସବୁ ସହିଯାଉଛେ, କାହିଁକି ଆମେ ସହିବା? ଏଇ ଜିନିଷଟାକୁ ଆମେ ବନ୍ଦ କରିବା ହିଁ ନିହାତି ଦରକାର। ଯାହା ହଉ ଏଇଟା ଯୋଉଟା କଲେ ଜିଲ୍ଲାପାଳଙ୍କୁ ମୁଁ ଆକ୍ଚୁଆଲି ବହୁତ ସ୍ୱାଗତ କରୁଛି, ନିହାତି ଭାବେ ଏଇଟା ହେବା ଦରକାର। ରାଗିଂ ଛାତ୍ରଛାତ୍ରୀଙ୍କର କ୍ୟାରିୟର ନଷ୍ଟ କରିଦେଉଛି, ଦଣ୍ଡ ଦ୍ୱାରା ଏହାକୁ ନିୟନ୍ତ୍ରଣ କରାଯାଇପାରିବ, ତା ସହିତ ପିଲାଏ ମଧ୍ୟ ସତର୍କ ହୋଇଯାଆନ୍ତୁ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7। ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଠି ଶେଷ କରୁଛୁ, ନମସ୍କାର।